ପ୍ଲିଜ୍ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ସ୍ୱାମୀ ଥାଉ ଥାଉ ବୟଫ୍ରେଣ୍ଡ ସହିତ ଶୋଇଲା ପ୍ରେମିକା। ବୋହୂ ସହ ମାମୁଁ ଶୋଇଥିଲା। ସ୍ୱାମୀକୁ ଛାଡ଼ି ଘର ମାଲିକ ସହିତ ଫେରାର। ସାଙ୍ଗ ସହିତ ସ୍ତ୍ରୀ ଫେରାର। 21 ବର୍ଷର ଟୋକା ବିବାହିତ ମହିଳା ସହିତ ସମ୍ପର୍କ ରଖୁଛି। ସ୍ତ୍ରୀ ଘରେ ଫସିଲା ପ୍ରେମିକ ସାଙ୍ଗରେ। କାହିଁକି ଏସବୁ ହେଉଛି? କାହିଁକି ଝିଅଙ୍କ ଛୋଟ କପଡ଼ା, ଛୋଟ କପଡ଼ା, କମ୍ କପଡ଼ା ଆଉ ବ୍ୟୁଟି କଣ୍ଟେଷ୍ଟ ଭଳି ନାରୀର ହବସକୁ ବିରୋଧ କରାଯାଉନି ବୋଲି ଏହା ସବୁ ହେଉଛି। ଯଦି ପୁରୁଷର ହବସ ଉପରେ ପାବନ୍ଦି ନ ଲଗାଯାଏ, ସବୁ ପୁରୁଷ ରେପିଷ୍ଟ ହେଇଯାନ୍ତି। ସେମିତି ନାରୀର ହବସ ଉପରେ ପାବନ୍ଦି ନ ଲଗାଇଲେ ସବୁ ନାରୀ ବେଶ୍ୟା ହେଇଯାନ୍ତି। ଇଂଲିଶ ଦେଶର ଲୋକଗୁଡ଼ାକ ନାରୀର ହବସ ଉପରେ ପାବନ୍ଦି ଲଗାଉନାହାନ୍ତି, କାହିଁକି ତାଙ୍କର ନାରୀ ମା, ଭଉଣୀ, ଝିଅ, ବୋହୂ ନାହାନ୍ତି। ତାଙ୍କ ନାରୀ ଯେତେ ଅଶ୍ଳୀଳ ହେବ ସେ ତାଙ୍କୁ ମଜା। ସେଥିପାଇଁ ସେମାନେ ମଡର୍ଣ୍ଣିଟି ନାଁରେ ଦୁନିଆରେ ଅଶ୍ଳୀଳତା ଫେଲାଉଛନ୍ତି।